ଅଷ୍ଟମ ଶ୍ରେଣୀ ବୃକ୍ଷ ମାହାତ୍ମ୍ୟ ପଦ୍ୟ ଅଭ୍ୟାସ କାର୍ଯ୍ୟ। ପିଲାମାନେ ଆଜି ଆମେ ସର୍ଟ କୋଶ୍ଚିନ୍ ଦେଖିବା। 1 ନମ୍ବର ହେଲା ଆସ କଥାବାର୍ତ୍ତା ହେବା। କ ଓଡ଼ିଆ ଭାଗବତ ରଚୟିତା କିଏ? ତାର ଉତ୍ତରଟି ହେଉଛି ଓଡ଼ିଆ ଭାଗବତର ରଚୟିତା ଅତିବଡ଼ି ଜଗନ୍ନାଥ ଦାସ। ଖ କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ତାର ଉତ୍ତରଟି ଜଗନ୍ନାଥ ଦାସ ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀର ମଧ୍ୟଭାଗରେ ଜନ୍ମଗ୍ରହଣ କରିଥିଲେ। ଗ ଓଡ଼ିଆ ଭାଗବତର କେଉଁ ସ୍କନ୍ଧରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି? ତାର ଉତ୍ତରଟି ହେଲା ପିଲାମାନେ ଓଡ଼ିଆ ଭାଗବତର ଦଶମ ସ୍କନ୍ଧରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି। ଘ କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ? ତାର ଉତ୍ତରଟି ଶ୍ରୀକୃଷ୍ଣ ଗୋପ ବାଳକମାନଙ୍କ ଆଗରେ ବୃକ୍ଷର ମହିମା କଥା କହୁଥିଲେ। ଯମୁନା ବିଷୟରେ କ'ଣ କୁହାଯାଇଛି? ତାର ଉତ୍ତରଟି ହେଉଛି ଯମୁନା କୂଳରେ ପହଞ୍ଚି ଜଳ ପାନ କରିଛନ୍ତି ଓ ବୃକ୍ଷ ତଳେ ବିଶ୍ରାମ କରିଛନ୍ତି। ଏହି କଥା କବିତାରେ କୁହାଯାଇଛି। ନମ୍ବର 2 ଆସ 2 ବା 3ଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। କ ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ହୋଇଛି ଏହାର କାରଣ କ'ଣ? ଉତ୍ତରଟି ହେଉଛି ଦାମ ଶବ୍ଦର ଅର୍ଥ ହେଲା ଦଉଡ଼ି ବା ରଶି। ପିଲାଦିନେ ଶ୍ରୀକୃଷ୍ଣ ଟିକେ ଅମାନିଆ ଥିଲେ। ତେଣୁ ଶ୍ରୀକୃଷ୍ଣଙ୍କୁ ତାଙ୍କ ମାତା ଯଶୋଦା ଦଉଡ଼ିରେ ବାନ୍ଧି ଦେଇଥିଲେ, ଯାହାର ଦାଗ ତାଙ୍କର ଉଦର ବା ପେଟରେ ରହିଯାଇଥିଲା। ତେଣୁ ଦାମୋଦର ହୋଇଛି। ଖ ଗୋପ ବାଳକମାନେ ଦୁଃଖ ଅନୁଭବ କରୁଥିଲେ କାହିଁକି? ଉତ୍ତରଟି ହେଲା ପ୍ରଚଣ୍ଡ ଗ୍ରୀଷ୍ମତାପ ଯୋଗୁଁ ଗୋପ ବାଳକମାନେ ଦୁଃଖ ଅନୁଭବ କରୁଥିଲେ। ଗ ବୃକ୍ଷକୁ ସୁଜନଙ୍କ ସହିତ ତୁଳନା କରିବାର କାରଣ କ'ଣ? ସୁଜନ ଅର୍ଥାତ୍ ଭଲ ଲୋକମାନେ, ସୁଜନ ମାନେ ପରର ଉପକାର କରନ୍ତି। ଠିକ୍ ସେହିପରି ବୃକ୍ଷ ପରର ଉପକାର କରେ। ତେଣୁ ବୃକ୍ଷକୁ ସୁଜନ ସହିତ ତୁଳନା କରାଯାଇଛି।